ଦୁର୍ନୀତିଗ୍ରସ୍ତ ସୋସାଇଟି ଭଙ୍ଗ କରିବା ଦାବିରେ ଭଦ୍ରକ ବନ୍ଦର ପ୍ରଭାବ। ଭଦ୍ରକ ଜିଲ୍ଲା ବରପଦା ଇଞ୍ଜିନିୟରିଂ କଲେଜ ଦୁର୍ନୀତି ଓ ପରିଚାଳନା କମିଟି ଭାଙ୍ଗି ଜିଲ୍ଲାପାଳ ଦାୟିତ୍ୱ ନେବାକୁ ଓ ବକେୟା ପ୍ରାପ୍ୟ ପ୍ରଦାନ, ଆର୍ଥିକ ଦେଣନେଣ ତଦନ୍ତ ଇତ୍ୟାଦି ଉପରେ କର୍ମଚାରୀ ସଂଘ ଦାବି ନେଇ ଭଦ୍ରକ ବନ୍ଦ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ଗତ କିଛି ଦିନରୁ ବରପଦା ଇଞ୍ଜିନିୟରିଂ କଲେଜର କର୍ମଚାରୀମାନେ କଲେଜ ଆଗରେ କିଛି ଦାବି ନେଇ ଧାରଣାରେ ବସିଥିବା ବେଳେ ଆଜି ସେହି ପରିପ୍ରେକ୍ଷୀରେ ବରପଦା ଇଞ୍ଜିନିୟରିଂ କଲେଜରୁ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ପରିବାରକୁ ବହିଷ୍କାର ଓ ଦୁର୍ନୀତିଗ୍ରସ୍ତ ସୋସାଇଟି ଭଙ୍ଗ କରିବା ଦାବିରେ ଆଜି ଭଦ୍ରକ ବନ୍ଦର ପ୍ରଭାବ ଶାନ୍ତିପୂର୍ଣ୍ଣ ଭାବରେ ଦେଖିବାକୁ ମିଳିଛି। ଦେଖନ୍ତୁ, ଷ୍ଟ୍ରାଇକ୍ ମାନେ ଏବେ ବର୍ତ୍ତମାନ ତ କୌଣସି ପ୍ରକାର ବନ୍ଦକୁ ଆମର ଅଦାଲତ ତାକୁ ବେଆଇନ ଘୋଷଣା କରାଯାଇଛି, ତେଣୁ କୌଣସି ପ୍ରକାର ଷ୍ଟ୍ରାଇକ୍ ତାଙ୍କୁ ମନା ବି ଆଗରୁ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ମଧ୍ୟ ସେମାନେ ଅବଶ୍ୟ ଷ୍ଟ୍ରାଇକ୍ ନୁହେଁ, ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ସେମାନେ ଦାବି କରୁଥିଲେ ଆମେ ଆସିକି ତାଙ୍କୁ ବୁଝାସୁଝା କଲାପରେ ସେମାନେ ମଧ୍ୟ ଏଇଠୁ ଅଫିସର ଯାଇଛନ୍ତି। ଆମର ମଧ୍ୟ ସହିତ ତହସିଲ ତଥା ଏକ୍ଜିକ୍ୟୁଟିଭ୍ ମାଷ୍ଟର, ଟାଉନ୍ ଥାନାର ମଧ୍ୟ ଅଧିକାରୀ ଏବଂ BSF ର ଫୋର୍ସମାନେ ମଧ୍ୟ ଅଛନ୍ତି। ତାଙ୍କୁ ବୁଝାଇଲା ପରେ ସେମାନେ ଏଇଠୁ ପଳାଇଛନ୍ତି। ବନ୍ଦ ଡାକରା ତ ଆମେ ଦେଇଥିଲୁ, ଆମକୁ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପ୍ରକାର ସହଯୋଗ ମିଳିନଥିଲା, ଯାହାକି ଆମେ ମାଇକ୍ ପ୍ରଚାର କରିଥାନ୍ତୁ କିମ୍ବା ବାଇକ୍ ରାଲିଟେ କରିଥାନ୍ତୁ, ତାହା ବି ଆମକୁ ସୁଯୋଗ ଦିଆଯାଇନଥିଲା। ଆଜି ବି ଦେଖୁଛୁ ସେହି ଜିଲ୍ଲା ପ୍ରଶାସନ ସରକାରୀ ଚାପରେ ଆମକୁ ବି କୌଣସି ପ୍ରକାର କୋପରେସନ୍ କରୁନାହାନ୍ତି। କିଛି ଅସାମାଜିକ ଯୁବକ ଆମକୁ ଏ ଷ୍ଟ୍ରାଇକ୍ ଭଣ୍ଡୁର କରିବା ପାଇଁ ପୂର୍ବ ପ୍ରାୟୋଜିତ କାର୍ଯ୍ୟକ୍ରମ ଅନୁସାରେ ସେମାନେ ଆସିକି ଆମ ଷ୍ଟ୍ରାଇକ୍ ଏଠି ଭଣ୍ଡୁର କରିଛନ୍ତି। ଆମେ ସରକାରଙ୍କ ପାଖରେ ଯେତେବେଳେ 17 ମାସ 18 ମାସ ଧରି ଦରମା ପାଇନୁ, ସେତେବେଳେ ନିବେଦନ କରୁଥିଲା ବେଳେ ଏଇ ଯେଉଁ ଅସାମାଜିକ ଯୁବକମାନେ ଆସି ଆମକୁ ବିରୋଧ କରୁଛନ୍ତି, ଜିଲ୍ଲା ପ୍ରଶାସନ ତାଙ୍କୁ ସହଯୋଗ କରୁଛି। ସେଥିପାଇଁ ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି, ଯେଉଁମାନେ ଏସବୁ ଅସାମାଜିକ କାର୍ଯ୍ୟ କରୁଛନ୍ତି ତାଙ୍କୁ କଠୋରରୁ କଠୋରତମ ଦଣ୍ଡ ଦିଅନ୍ତୁ। ଏବଂ ଆମର ଯେଉଁ ଦାବି ଅଛି ଯେ ସୋସାଇଟିକୁ ଭଙ୍ଗ କରିବା, ସେଥିରେ ଜିଲ୍ଲାପାଳ ହସ୍ତକ୍ଷେପ କରି ତୁରନ୍ତ ସେ ଯେଉଁ କରପ୍ଟେଡ୍ ସୋସାଇଟି ପ୍ରଫୁଲ୍ଲ ସାମଲ ଆଉ ତାଙ୍କ ପୁଅ ଯେଉଁ କରପ୍ଟେଡ୍ ସୋସାଇଟିକୁ ପରିଚାଳନା କରୁଛନ୍ତି ତାଙ୍କୁ ଶୀଘ୍ର ଡିସମିସ୍ କରାଯାଉ। ଏତିକି ମୋର ଜନସାଧାରଣଙ୍କ ପାଇଁ ନିବେଦନ, ସରକାରଙ୍କ ପାଇଁ ନିବେଦନ। ଶ୍ରୀ ନାୟକ ବରପଦା କଲେଜରେ ଚାକିରି କରୁଛି। ଆଜିର ଏହି ଷ୍ଟ୍ରାଇକ୍ରେ ଆମେ ସମସ୍ତେ ମିଳିତ ଭାବରେ କେବଳ ଏଇଥିପାଇଁ ଛିଡ଼ା ହୋଇଛୁ ଯେ ଆମେ ପ୍ରତ୍ୟେକ ମାସ ଯେମିତି ଟାଇମ୍ ଟୁ ଟାଇମ୍ ଦରମାଟି ପାଉ, ଯେଉଁ ଭାଇମାନେ ଆମର ଚାକିରି ନିଲମ୍ବିତ ହୋଇଛନ୍ତି ସେମାନଙ୍କୁ ତାଙ୍କ ଚାକିରିରେ ପୁନଃନିଯୁକ୍ତି ଦିଆଯାଉ। ଆମ କଲେଜର ଦାୟିତ୍ୱ ଆମେ ସତରେ କୌଣସି ରାଜନୈତିକ ଦଳ କୌଣସି କେହି ବି ନ ନେଇ କଲେକ୍ଟର ନିଅନ୍ତୁ, କଲେକ୍ଟର ସୁରୁଖୁରୁରେ କଲେଜଟିକୁ ପରିଚାଳିତ କରେ। ଏତେ ବର୍ଷର ପୁରୁଣା କଲେଜ ଏମିତି ଭାଙ୍ଗି ଯାଉ କେହି ବି ଆମେ ଚାହୁଁନାହୁଁ। ଡାକରା ଥିଲା ଭଦ୍ରକ ବନ୍ଦର, କ'ଣ ସୂଚନା ରଖିବେ? ଆଜ୍ଞା, ସୂଚନା କ'ଣ ଦେବୁ ଆମେ ଆଜି ପ୍ରଶ୍ନ ଉଠୁଛି, ଭଦ୍ରକ ବନ୍ଦ ଡାକରା ଆମେ ଦେବା ପାଇଁ ଗଲୁ କାହିଁକି? ଆମେ 2015 ମସିହାରୁ ବରପଦା ଇଞ୍ଜିନିୟରିଂ କଲେଜରୁ 600 ଟଙ୍କା ଯେଉଁ ଲୁଟ୍ ହୋଇଛି ଆମେ କହି ଆସୁଥିଲୁ, ଇଡି ଚଢ଼ଉ କଲାଣି। ତାପରେ ବି ଜିଲ୍ଲାପାଳ ତାକୁ କିଛି ବୁଝୁନାହାନ୍ତି କି ADM କମ୍ ଆଡ଼ିସନାଲ୍ ଦେଇଥିବ ସୋସାଇଟିଜ୍, ନବୀନ ପଟ୍ଟନାୟକ ପାଣ୍ଡିଆନ୍ ସାର୍ ଏମାନେ କିଛି ବୁଝୁନାହାନ୍ତି। ଆମେ ଯେତେବେଳେ ଆଜି ଶାନ୍ତିପୂର୍ଣ୍ଣ ଉପରେ ଏଠି ବନ୍ଦ କରିବା ପାଇଁ ଆସୁଛୁ, ସେତେବେଳେ ଗୁଣ୍ଡା ଲଗାଇକି ଆମକୁ ଏଠି ମାରିବା ପାଇଁ ଧମକ ଦିଆହେଉଛି, ଆମ ବେଦ ଛିଡ଼ା ହେଉଛି। ତେଣୁ ନବୀନ ପଟ୍ଟନାୟକ ସରକାରରେ କ'ଣ ଏଇଆ ଚାଲିଛି? 24 ବର୍ଷ କଳେ ଆମେ ନବୀନ ବାବୁଙ୍କୁ ଭୋଟ ଦେବା ଫଳରେ କ'ଣ ଏଇଆ ହେଉଛି? ଗଣତନ୍ତ୍ରର ହତ୍ୟା ହେଉଛି, ଶିକ୍ଷାନୁଷ୍ଠାନକୁ ହତ୍ୟା ହେଉଛି। ଓଡ଼ିଶାବାସୀକି ମୁଁ ଆପଣମାନେ ମାଧ୍ୟମରେ ନିବେଦନ କରୁଛି, ଆପଣମାନେ ଆଗାମୀ ନିର୍ବାଚନରେ ବିଚାର କରନ୍ତୁ। ଆମେ ରାଜନୀତି କରିବା ପାଇଁ ଚାହୁଁ ନଉଥିଲୁ କି 2015 ମସିହାରେ ଆମେ ରାଜନୀତି କରୁନାହୁଁ କି କରିବୁ ନାହୁଁ, ଆମେ କର୍ମଚାରୀ। କିନ୍ତୁ ଆଜି ବାଧ୍ୟ ହୋଇ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏ ଯେଉଁ ନବୀନ ସରକାର ଯେଉଁ ଚାଲିଛି, ଯେଉଁ ଲୁଟ୍ରା ଯେଉଁ ଇଡି ଚଢ଼ାଉ କରୁଛି, ସେତେବେଳେ ତଦନ୍ତକାରୀ ସଂସ୍ଥା ମାନେ ରାଜ୍ୟ ସରକାର ଚୁପ୍ ମାରିକି ବସିଛନ୍ତି କ'ଣ ପାଇଁ? ଯେଉଁ ଜମି ବିକ୍ରି ହୋଇଛି 100 କୋଟି କେତେ ଟଙ୍କା ଦଳୀୟ ପାଣ୍ଠି ଦିଆହେଇଛି BJDକୁ, ନବୀନ ବାବୁଙ୍କୁ କେତେ ଦିଆହେଇଛି, ପର୍ଯ୍ୟବେକ୍ଷକୁ MLMP କେତେ ଦିଆହେଉଛି, ଇଏ ପ୍ରଶ୍ନ ଉଠୁଛି, ଆମ ମନରେ ସନ୍ଦେହ ଉଠୁଛି। ଯେତେବେଳେ ଆମ ଟ୍ୟାକ୍ସ ଆମ ଖଜଣାରେ ସରକାର ଅଫିସରମାନେ ଦରମା ପାଉଛନ୍ତି, କ'ଣ ପାଇଁ ଆମ ପ୍ରତି ଏ ଗଣତନ୍ତ୍ର ଏତେ ଅନ୍ୟାୟ ହେଉଛି? ତାର ପ୍ରତିବାଦ କରିବା ଉଚିତ, ସର୍ବସାଧାରଣ ଏହାର ଜବାବ ଦେବା ଉଚିତ, ଭୋଟ ମାଧ୍ୟମରେ ଜବାବ ଦେବା ଉଚିତ। ତେଣୁ ମୁଁ ଆଜି କହି ରଖୁଛି, ଜଣେ କର୍ମଚାରୀ ଆଜି କାହିଁକି ଆଜି ସାରା ଦେଶରେ ଲୋକମାନେ ନକ୍ସଲ ହେଉଛନ୍ତି, ଉଗ୍ରପନ୍ଥୀ ହେଉଛନ୍ତି, ଏଇ ଯେଉଁମାନେ ପ୍ରଶାସକମାନେ ଅଛନ୍ତି ସେମାନେ ଆମକୁ ନ୍ୟାୟ ଦେଉନାହାନ୍ତି। ତେଣୁ ଏ ଯେଉଁ ନକ୍ସଲ ହେଉଛନ୍ତି ତାଙ୍କୁ ମନ ଇଚ୍ଛା ହେଉଛି ଆଜି ଏଇମାନେ ନକ୍ସଲ ହେବେ, ଆଜି ଲୋକ କାହିଁ ଆତ୍ମହତ୍ୟା କରୁଛି, ଏଥିପାଇଁ ପ୍ରଶାସନ ଦାୟୀ। ତଥାପି ମୁଁ ଅନୁରୋଧ କରୁଛି ନବୀନ ସରକାରଙ୍କୁ, ଯେ ପାଣ୍ଡିଆନ୍ ସାର୍ଙ୍କୁ, ଯେ ଆପଣଙ୍କୁ ମଧ୍ୟ ମୁଁ ଭାବୁଛି ଆଉ ଦୁଇଟା କଥା ଯୋଡ଼ି ହେବ, ଯେ 5T କହୁଛନ୍ତି ତା ଦେହରେ ଆଉ ଦୁଇଟା T ଯୋଡ଼ି ଦେବ, ଟେକ୍ନିକାଲି ଟ୍ୱିଷ୍ଟ ଟୁ ଟର୍ଚର୍ ଦ ପବ୍ଲିକ୍।
टेक्निकल ट्विस्ट टेक्निक अच्छी ट्विस्ट कर आउ टॉर्चर कर पब्लिक की आउ सरकार कर ए होचे वर्तमान नवीन सरकार मुख्य इशू तेणु वर्तमान सारा ओडिशा वासी को अनुरोध करछी जो जनसाधारण जोड़ी सारा पृथ्वी रे अछंती समस्त की मु अनुरोध करछी ये सरकार रो असल रूप देखंतु ओडिशा रो सर्व पुरातन इंजीनियरिंग कॉलेज को आज जो तळतळांत कराउची लूट करा होची पिला मान को पैसा को लूट करा होची तार उचित जवाब दियंतु एवं आम को न्याय दियंतु ये प्रशासन आम को न्याय दे पारु नाही आमे कहनु सब प्रशासनिक अधिकारी माने दुर्नीतिग्रस्त बोली किछि अछंती तांको मोर आपरा आमर भरोसा अछि आमे न्याय पाइबु आशा रखिछु एवं न्याय मध्ये पाइबु किंतु यति पाई जनजागरण दरकार एपण आपण माने समस्त आमर शक्ति आपण माने आम को सहायता सहयोग करन भद्रक रु लक्ष्मीकांत महंती रिपोर्ट विश्व विजय न्यूज ओडिसा।